ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ମୋ ସ୍ୱରଚିତ କବିତା ପ୍ରଗତି ଯୋଦ୍ଧାକୁ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। କରୋନାର କ୍ରୁଶ ବୁଲୁଅଛି ବିଶ୍ୱ, ତ୍ରାହି ତ୍ରାହି ଡାକେ ମଣିଷ, ବିନା ମେଘେ ରଚେ ଆକାଶେ କୁଳିଶ, ଅପ୍ରମାଦ ହେବେ ନାଶ। ଅଣସର ଘର ବଙ୍କର ଭିତରେ ମଣିଷ ରହିଛି ବସି, ଭାବିଛି ଅଚିରେ କରୋନା କବଳୁ ଯିବ ପରା ଦିନେ ଖସି। ହସଇ ପ୍ରକୃତି ହସଇ ଚନ୍ଦ୍ରମା ହସେଗିରି ବନ ତୋଟା, ସଭିଏ ଭ୍ରମନ୍ତି ଖୁସି ଭରି ମନେ ମଣିଷ କପାଳ ଫଟା। ଉଡ଼ୁନି ଜାହାଜ ଗଡ଼ୁନାହିଁ ରେଳ, ବସ୍ ବସିଛି ରୁଷି, ଚାଲୁନାହିଁ କଳ କାରଖାନା ବନ୍ଦ, ଶ୍ରମିକ ଯାଇଛି ଫସି। ଶାର୍ଦୁଳ କୂଳରେ କୁମ୍ଭୀର ଜଳରେ ହାତ ଟେକି ସଆରତେ, ଡାକୁଛି ଶ୍ରମିକ ଖାଦ୍ୟ ଜଳ ଦିଅ ଆମକୁ ଯାଅ ପରତେ। ଚାଲୁଛି ଶ୍ରମିକ ଅସରନ୍ତି ପଥ, ହୃଦୟତା ଯାଏ ଫାଟି, ଜୀବିକା ତ ଗଲା ଜୀବନଟା ରହୁ ଦେଖିବି ମୁଁ ମା ମାଟି। କ୍ଷେତରେ ଫସଲ ପାଚି ପାଚି ଯାଏ ତୋଳିବାକୁ କେହି ନାହିଁ, ଗାଁ ତୋଟା ହାଟ ସବୁ ସୁନସାନ୍, ଚାଷୀ ଡାକେ ତ୍ରାହି ତ୍ରାହି। ବ୍ୟାଙ୍କ ଋଣ ଖାତା ବଢ଼ି ବଢ଼ି ଯାଏ ସୁଝିବାକୁ ନାହିଁ ଧନ, ବିଲକୁ ଦେଖିଲେ ସୁଖଇ ହଲକ ମରିଯାଏ ତାର ମନ। କୃଷକ ବାପୁଡ଼ା ଚାଷ କରି କ୍ଷେତେ ଯୋଗାଉଥିଲା ଆହାର, ଉଜୁଡ଼ିଲା ଚାଷ କୃଷକ ହତାଶ କିଏ କରିବ ବିଚାର। କୃଷକ ଶ୍ରମିକ କରେ ହାହାକାର ପରଂ ଭୋଜି ଯେତେ ଶୁଣ, ଖୋଲି ଦିଅ କ୍ଷେତ ଖଣି ଓ ଖାଦାନ ହାତ ଖୋଲି କର ଦାନ। କୃଷକ ଶ୍ରମିକ ବଞ୍ଚି ବଞ୍ଚାଇବେ ହସିବ ଦିନେ ଏ ଦେଶ, ବେଳ ଥାଉ ଥାଉ ହେଜିନିଅ ଥରେ ଛାଡ଼ି ଅହଙ୍କାର ଦେଶ। ଖୋଲି ଦିଅ ତୁମ ଗନ୍ତାଘର ତାଲା, ମେଲା କରିଦିଅ କିଲା, ଚିହ୍ନି ରଖ ବାରେ ପ୍ରଗତି ଯୋଦ୍ଧାଙ୍କୁ ହୃଦୟକୁ କରି ଢିଲା।